କିଏ ହେଲା ରେ? ମଦ ଅଛି ଦିଲକା କଣ ନପିଙ୍ଗି ବଇଛ? ନାଇଁ ରେ ଆମେ ଦିଲ ଭାବିଛୁ କି ଆଜିଠୁ ଏ ମଦ ଫଦ ସବୁ ଛାଡି ଦବୁ। କଣ କହିଲୁ ତୁ? ମଦ ଛାଡିଦବୁ? ଆରେ ଭାଇ, ଆରେ ତୁ ଯେତେବେଳେ 12 କ୍ଲାସରେ 12 ଥର ଫେଲ ହେଇଥିଲୁ, ଆରେ 12 ଲୋକ 12 କଥା କହିଥିଲେ ରେ, କିନ୍ତୁ ସେତେବେଳେ ତୋର ଏଇ ମଦ ତୋର ସାଥ ଦେଇଥିଲା। ଆଉ ତୋର ଯେତେବେଳେ ମାଣ୍ଡୁ ତତେ ଛାଡି ଚାଲିଗଲା, ସେତେବେଳେ ଏଇ ମଦ ତୋର ସାଥ ଦେଇଥିଲା ରେ। ଆଉ ଆଜି କହୁଛ ତମେ ଦି ଜଣ ଏ ମଦକୁ ଛାଡିଦବ? ସାଙ୍ଗ ତୁ ଆମ ଆଖି ଖୋଲିଦେଲୁ ସାଙ୍ଗ। ଆମେ ଆଜିଠୁ ଆଉ କେବେ ମଦ ଛାଡିବୁନୁ, ସବୁବେଳେ ପିଇବୁ। ଚାକଣା ଖାଇବେ ଦେଶୀ ଚାକଣା ଆଜି ନେ, ତୁ ଟିକେ ପିଇ ଦେ, ନେ ନେ ପିଇ ଦେ। ହେ ବାୟା ହେଲା ନା କିସରେ? ଶଳା ମଦ ପିଇଲେ କିଡନୀ ଖରାପ ହେଇଯିବ। 50 ଦିନ ବଞ୍ଚିବା ଲୋକଟା ଗୋଟେ ଦିନରେ ମରିଯିବ। ମତେ ପିଇବାର ନାହିଁ ବାପା। ଦୁଃଖ ଦେଇଗଲା ତାରି ବନ୍ଧୁ